ମୁଁ ଏବେ କଣ କରିବି? ସେ ଝିଅ ତ ମତେ ପୁରା ପାଗଳ କରି ସାରିଲାଣି। ଦିନ ରାତି ବସି ଖାଲି ତାରି କଥା ଭାବୁଛି। ମନେ ପଡୁଛି ନାଇଁ? ନା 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 ତୁ ଯାହା ଭାବୁଛୁ ସେଇଆ ନୁହଁ। ମୁଁ ତ ଏଇ ଡ୍ରଇଂ କଥା କହୁଥିଲି। ମୁଁ କାହିଁକି ଭାବିବି? ତୋ ମୁହଁରୁ ତ ସଫା ସଫା ଦେଖା ହଉଛି। ତୋର ଆଖି ଦେଖିକି ମତେ ଦୁନିଆ ଲୋକ ଫୋନ କରିସାରିଲେଣି। କାଇଁ ମୋ ଆଖିରେ ଏମିତି କଣ ହେଇଛି କି? ମୋ ଆଖି ତ ଠିକ ଅଛି ପୁରା। ସେଇ ଆଖି ନୁହଁ, ଆଉ ସେ ଯୋଉ ଚିତ୍ର କରିଥିଲୁ। ଓହୋ ଚିତ୍ର। ହଁ। ଦେଖିଲୁ ଦୁନିଆଟା ଲୋକ ଜାଣି ସାରିଲେଣି। ଯିଏ ଜାଣିବା କଥା ସିଏ ପର୍ଯ୍ୟନ୍ତ ଜାଣିପାରୁନି। କଣ କହିଲୁ କଣ କହିଲୁ? ନା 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 ଛାଡ ସେ କଥା। ଆଚ୍ଛା ତ କହିଲୁ ତତେ ଝିଅଟା କେମିତି ଲାଗୁଛି? ଝିଅଟା ଆଖି ଦେଖିଲେ କଣ ଜାଣିବି? ଝିଅଟାକୁ ତ ଏପର୍ଯ୍ୟନ୍ତ ଦେଖିନି। କଣ କହୁଥିଲୁ ସେଦିନ? ଉଡି ଯାଉଥିବା ପକ୍ଷୀର ପର ଗଣିକି ତୁ କହିଦବୁ। ଆଜି ଆଖିଟା ଦେଖିକି ତୁ ଝିଅଟା କେମିତି କହିପାରିବୁନି? ସେ ଛାଡେ ସେ କଥା। ସେ ଝିଅ ଟା ଦେଖିବାକୁ କେମିତିଆ? କହିବି ତ ବାବୁସାନ ତତେ ଏଇନା ବର୍ଣ୍ଣନା କରି ଗୀତ ଗାଇକି କହିବି। ତା ନାଁ ତ କହ। ତୁ ଗଲୁ ଏଠୁ ଯା। ତୁ ଯା ନା ଶୁଣିବୁ ଏଠୁ।